କାହିଁକି ଶୋଇଛ? ଉଠ, ତୁମ ବିନା ମୁଁ ପାଗଳ ହୋଇଯିବି। ମୋତେ ଛାଡ଼ିକି ଯାଅନି, ଉଠ, ମୋତେ ଛାଡ଼ିକି କୁଆଡ଼େ ଯାଉଛ? ସ୍ୱର୍ଗଦ୍ୱାର ଅଭିମୁଖେ ମହେଶ୍ୱର ମହାନ୍ତି ସିନା ବିଦାୟ ନେଉଥିଲେ, ହେଲେ ପତ୍ନୀ ଏବେ ପାଗଳୀ ପ୍ରାୟ। ସାତ କଳସ ଆଠ ଦୀପକୁ ସାକ୍ଷୀ ରଖି ସେ ଯାହାର ହାତ ଧରିଥିଲେ, ଯାହା ନାଁରେ ସିନ୍ଦୁର ପିନ୍ଧିଥିଲେ, ଯାହା ପାଇଁ ସମାଜରେ ସଧବାର ଆଖ୍ୟା ପାଇଥିଲେ, ଆଜି ସେ ଅଫେରା ରାଇଜର ଅତିଥି ହୋଇଯିବା ପରେ ପତ୍ନୀ ଘନ ଘନ ଭୂପତିତା ହେଉଛନ୍ତି। ପୁଅ ତୁନି ହେବା ପାଇଁ ବୋଧ କରୁଛି, ହେଲେ ଜୀବନ ସାଥିର ଲେଉଟାଣି ପରେ ଯନ୍ତ୍ରଣା ଅସହ୍ୟ। ମା ବି ପୁଅର ଏ ଅବସ୍ଥା ଦେଖି ନିଜକୁ ବୁଝାଇ ପାରୁନାହାନ୍ତି। ମହେଶ୍ୱର ଭାଇଙ୍କୁ ମୁଁ ସବୁବେଳେ ମହାପୁର ବୋଲି ଡାକୁଥିଲି, ଏବଂ ଏ ଜିଲ୍ଲାରେ ସେ ଅପ୍ରତିଦ୍ୱନ୍ଦ୍ୱୀ ନେତା ଥିଲେ, ନିର୍ବିବାଦୀୟ ନେତା। ସମସ୍ତଙ୍କୁ ଏକାଠି ନେଇକିନା ଗୋଟିଏ ଥାଳିରେ ବସେଇ ଖାଇବାର ବ୍ୟବସ୍ଥା କରାଇବା ଏବଂ ସମସ୍ତଙ୍କୁ ସାଙ୍ଗରେ ନେଇକି ଯିବାର କାର୍ଯ୍ୟକ୍ରମ ସେ କରୁଥିଲେ। ଏମ୍ଏଲ୍ଏ, ମନ୍ତ୍ରୀ, ବାଚସ୍ପତି, ତିନିଟା ରୂପ ମୁଁ ତାଙ୍କର ଦେଖିଛି। ସବୁବେଳେ ପୁରୀବାସୀଙ୍କର ସେ ଗୋଟିଏ ପପୁଲାର ମ୍ୟାଣ୍ଡେଟ୍ ଏନ୍ଜୟ କରୁଥିଲେ, ମନ୍ତ୍ରୀ ହିସାବରେ, ବାଚସ୍ପତି ହିସାବରେ ତାଙ୍କର ଉଲ୍ଲେଖନୀୟ କାର୍ଯ୍ୟକୁ ଆଜି ଆମେ ସମସ୍ତେ ସ୍ମରଣ କରୁଛୁ। ଆଜି ଆମ ପରିବାରର ମୁରବୀକି ଆମେ ହରେଇଲୁ, ଏବଂ ପୁରୀବାସୀ ତାଙ୍କ ପ୍ରିୟ ନେତାକୁ ହରେଇଲେ, ରାଜ୍ୟବାସୀ ଜଣେ ବିଶିଷ୍ଟ ଜନନେତାକୁ ହରେଇଲେ। ପୁରୀ ସ୍ୱର୍ଗଦ୍ୱାରରେ ସରିଛି ମହେଶ୍ୱର ମହାନ୍ତିଙ୍କ ଅନ୍ତ୍ୟେଷ୍ଟି। ମହେଶ୍ୱର ମହାନ୍ତି ଅମର ରହେ ନାରାରେ ଚତୁର୍ଦ୍ଦିଗ ପ୍ରକମ୍ପିତ ହୋଇଥିବା ବେଳେ ପୁଅ ଲିଟୁ ମହାନ୍ତି ବାପାଙ୍କୁ ମୁଖାଗ୍ନି ଦେଇଛନ୍ତି। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଭୋର 3:25ରେ ଶେଷ ନିଶ୍ୱାସ ତ୍ୟାଗ କରିବା ପରେ ଆଜି ସକାଳେ ପ୍ରଥମେ ତାଙ୍କର ମରଶରୀରକୁ ବିଧାନସଭା ପରିସରକୁ ନିଆଯାଇଥିଲା। ସେଠାରେ ତାଙ୍କୁ ଗାର୍ଡ ଅଫ୍ ଅନର୍ ପ୍ରଦାନ କରାଯାଇଥିଲା। ଶଙ୍ଖ ଭବନରେ ଶେଷ ଦର୍ଶନ ସହ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ବହୁ ବରିଷ୍ଠ ନେତା। ଏହାପରେ ପୁରୀ ବାସଭବନ ଅଭିମୁଖେ ଯାଇଥିଲା ମହେଶ୍ୱରଙ୍କ ପାର୍ଥିବ ଶରୀର, ଯେଉଁଠି ପ୍ରିୟ ନେତାଙ୍କୁ ଶେଷ ବିଦାୟ ଦେବା ପାଇଁ ଦେଖିବାକୁ ମିଳିଥିଲା ପ୍ରବଳ ଜନଗହଳି। ସେଠାରୁ ଜିଲ୍ଲା ପାର୍ଟି ଅଫିସ ନିଆଯିବା ପରେ ସ୍ୱର୍ଗଦ୍ୱାରରେ ମହେଶ୍ୱର ମହାନ୍ତିଙ୍କର ଅନ୍ତିମ ସଂସ୍କାର କରାଯାଇଥିଲା। ପୂର୍ବତନ ବାଚସ୍ପତି, ପୂର୍ବତନ ମନ୍ତ୍ରୀ ମହେଶ୍ୱର ମହାନ୍ତିଙ୍କ ବିୟୋଗ ଆମ ପାଇଁ ଅପୂରଣୀୟ କ୍ଷତି। ଛାତ୍ର ନେତାରୁ ଆରମ୍ଭ କରି ଓଡ଼ିଶା ବିଧାନସଭାର ବାଚସ୍ପତି, ବିଭିନ୍ନ ବିଭାଗର ମନ୍ତ୍ରୀ ଭାବରେ ସେ କାର୍ଯ୍ୟ କରିଛନ୍ତି। ଏକା ସାଙ୍ଗରେ 1995 ନିର୍ବାଚିତ ହୋଇକି ବିଧାନସଭାକୁ ଆସିଥିଲୁ। ସଦାବେଳେ ଆମକୁ ବଡ଼ ଭାଇର ସମ୍ମାନ ଆମେ ତାଙ୍କୁ ଦେଉଥିଲୁ, ସିଏ ସାନ ଭାଇର ସ୍ନେହ ଦେଉଥିଲେ। ଆଜି ସେ ନାହାନ୍ତି, ମୁଁ ବିଶେଷ ଭାବେ ମର୍ମାହତ। ପୁରୀ ଜିଲ୍ଲାବାସୀ ଆମେ ବାପ ଛେଣ୍ଡ ଭଳିଆ ଆମେ ଘଟଣାକୁ ନିଶ୍ଚିନ୍ତ ଭାବରେ ଅନୁଭବ କରୁଛୁ, କାହିଁକିନା ତାଙ୍କର ଯେଉଁ ମାର୍ଗଦର୍ଶନ, ତାଙ୍କର ଯେଉଁ ଗାଇଡ଼ାନ୍ସ, ତାଙ୍କର ଯେଉଁ ଦିଗ୍ଦର୍ଶନ ଥିଲା ଜିଲ୍ଲା ରାଜନୀତିରେ ଏବଂ ଜିଲ୍ଲାକୁ ସଂଗଠନକୁ ଦୃଢ଼ୀଭୂତ କରିବାରେ ତାଙ୍କର ଯେଉଁ ଭୂମିକା, ତାହା ସବୁଦିନ ପାଇଁ ଅପୂରଣୀୟ ରହିବ। ଆପଣଙ୍କର ଦେହାନ୍ତ ଗୋଟେ ପାର୍ଟି ପାଇଁ ବହୁତ ବଡ଼ ଲସ୍, ଆପଣଙ୍କର ଏଣ୍ଟାର ଖାଲି ପୁରୀ ଜିଲ୍ଲା ପାଇଁ ନୁହେଁ, ସମଗ୍ର ଓଡ଼ିଶା ପାଇଁ। ପୂର୍ବତନ ବାଚସ୍ପତି, ପୂର୍ବତନ ମନ୍ତ୍ରୀ, 5 ଥର ବିଧାୟକ, ଆଉ ସେ ଯେଉଁଭଳିଆ ଏଣ୍ଟାର ଷ୍ଟେଟ୍କୁ ଲିଡ୍ କରୁଥିଲେ, ଗୋଟେ ଇଣ୍ଟେଲେକ୍ଚୁଆଲ ବି ଥିଲେ, ତ ସେଥିପାଇଁ ତାଙ୍କର ଆଜି ବିୟୋଗ ଏଣ୍ଟାର ଷ୍ଟେଟ୍ ପାଇଁ ଗୋଟେ ବହୁତ ବଡ଼ ଲସ୍, ବିଜୁ ଜନତା ପାଇଁ ଗୋଟେ ବହୁତ ବଡ଼ ଲସ୍। 1978 2019 ମସିହା ପର୍ଯ୍ୟନ୍ତ ମହେଶ୍ୱର ନିର୍ବାଚିତ ପ୍ରତିନିଧି ଭାବେ କାର୍ଯ୍ୟ କରିବାର ସୁଯୋଗ ପାଇଥିଲେ। 2004 2008 ମସିହା ପର୍ଯ୍ୟନ୍ତ ବିଧାନସଭାର ବାଚସ୍ପତି ପଦବୀ ସମ୍ଭାଳିଥିଲେ। 2011 2019 ଯାଏ ଅନେକ ବିଭାଗର ମନ୍ତ୍ରୀ ପଦବୀରେ ରହିଥିଲେ ମହେଶ୍ୱର। ପଞ୍ଚାୟତିରାଜ, ରାଜସ୍ୱ, ଆଇନ, ପର୍ଯ୍ୟଟନ, ଯୋଜନା ଓ ସଂଯୋଜନା ଭଳି ପ୍ରମୁଖ ବିଭାଗର ମନ୍ତ୍ରୀ ପଦବୀରେ ଥିଲେ ମହେଶ୍ୱର ମହାନ୍ତି। ତାଙ୍କ ବିୟୋଗରେ ରାଜ୍ୟପାଳ ରଘୁବର ଦାସଙ୍କ ସହ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଟ୍ୱିଟ୍ କରି ଶୋକ ପ୍ରକାଶ କରିଛନ୍ତି। ଲମ୍ବା ସମୟ ଧରି ଜନପ୍ରତିନିଧି ଭାବେ ପୁରୀବାସୀଙ୍କ ପାଇଁ ସେ କରିଥିବା କାର୍ଯ୍ୟ ସବୁଦିନ ପାଇଁ ମନେ ରହିବ ବୋଲି ଧର୍ମେନ୍ଦ୍ର ଟ୍ୱିଟରରେ ଲେଖିଛନ୍ତି। ଏପରିକି ବିଧାୟକ ଥିବା ସମୟରେ 2004 ବାଚସ୍ପତି ଥିବା ମହେଶ୍ୱର ମହାନ୍ତିଙ୍କ ହାତରୁ ଶ୍ରେଷ୍ଠ ବିଧାୟକ ସମ୍ମାନ ଗ୍ରହଣର ମୁହୂର୍ତ୍ତକୁ ମନେ ପକାଇ ଶୋକସନ୍ତପ୍ତ ପରିବାରକୁ ସମବେଦନା ଜଣାଇଛନ୍ତି ଧର୍ମେନ୍ଦ୍ର। ମହେଶ୍ୱରଙ୍କ ବିୟୋଗରେ ପୁରୀର ରାଜନୈତିକ ଆକାଶ ଏକ ଚମକଦାର ତାରକାଙ୍କୁ ହରାଇଛି, ଯାହାର ସ୍ଥାନ ସର୍ବଦା ଅପୂରଣୀୟ ହୋଇ ରହିବ। ବ୍ୟୁରୋ ରିପୋର୍ଟ।
ଅର୍ଗସ୍ ନ୍ୟୁଜ୍। जदि आपणक आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।